କଟକକୁ ପୁଣି ଫେରିଛି ମିନି ବାଲିଯାତ୍ରା। ସନ୍ଧ୍ୟା ହେଲେ ଲୋକଙ୍କ ମନ ମୋହୁଛି କଟକ ବୈଶାଖୀ ମେଳା। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବୁଲାବୁଲିର ମଜା ନେଉଛନ୍ତି ହଜାର ହଜାର ଲୋକ। ସନ୍ଧ୍ୟା ହେଲେ ଉପର ବାଲିଯାତ୍ରା ପଡ଼ିଆରେ ଲାଗୁଛି ହଜାର ହଜାର ଲୋକଙ୍କ ଗହଳି। ହାଲକା ହାଲକା ପବନ ସାଙ୍ଗକୁ ପରିବାର ସହିତ ମେଳା ବୁଲୁଛନ୍ତି ସହରବାସୀ। ବାଲିଯାତ୍ରା ପରେ ଦ୍ୱିତୀୟ ବଡ଼ ମେଳା ହେଉଛି ବୈଶାଖୀ ବାଣିଜ୍ୟ ମେଳା। ଏଣୁ ଏହି ମେଳାକୁ ମନଭରି ଉପଭୋଗ କରୁଛନ୍ତି କଟକବାସୀ। ବହୁତ ଦିନ ପରେ ମାନେ ଗୋଟେ ଛଅ ମାସ ଗ୍ୟାପ୍ରେ ବି ହେଉଛି ବୋଲି ସେଇଟା ବି ଟିକେ ଏକ୍ସାଇଟମେଣ୍ଟ ଲାଗୁଛି ବୋଲି। ଆମର ଏଠି ବି ସେ ଜିନିଷ ଗୁଡ଼ା ମିଳୁଛି କିନ୍ତୁ ସେମାନଙ୍କର କ୍ୱାଲିଟି ଟିକେ ବେଟର ରହୁଛି। ବୈଶାଖୀ ମେଳା କ'ଣ ହଉ ବାଲିଯାତ୍ରା ହଉ ଯାହା ବି କଟକରେ ହୁଏ କଟକବାସୀ ସବୁବେଳେ ତାକୁ ଏନ୍ଜୟ କରନ୍ତି। ସାରା ଓଡ଼ିଶାବାସୀ ତାକୁ ଏନ୍ଜୟ କରୁଛନ୍ତି। ଆଉ ଦୁଇ ବର୍ଷ ପରେ ଯେହେତୁ ବୈଶାଖୀ ବାଣିଜ୍ୟ ମେଳା ଗୋଟେ ଅଦିନିଆ ବାଲିଯାତ୍ରା କହିଲେ ବି ଅତ୍ୟୁକ୍ତି ହେବନି। ଭିଡ଼ ତ ଆଜି ଯେହେତୁ ଛୁଟି ଦିନ ଅଛି ଭିଡ଼ ବଢ଼ିଛି ଆଉ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଆଉ ଯେମିତିକି ଅସାମାଜିକ କାର୍ଯ୍ୟକଳାପ ହେବନି ତା ପାଇଁ ଆମର ବ୍ୟାପକ ପୁଲିସ ଆରେଞ୍ଜମେଣ୍ଟ କରାଯାଇଛି। ବିଭିନ୍ନ ଲେନ୍ରେ ଅଫିସର ମାନଙ୍କୁ ଦିଆଯାଇଛି, ଫୋର୍ସ ଦିଆଯାଇଛନ୍ତି, ମହିଳା ପୁଲିସ ନିୟୋଜିତ କରାଯାଇଛନ୍ତି, ଟ୍ରାଫିକ୍ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ମାର୍ଚ୍ଚ 29ରୁ ଆରମ୍ଭ ହୋଇଥିବା ବୈଶାଖୀ ମେଳା 10 ଦିନ ଧରି ଚାଲିବାକୁ ଥିବା ବେଳେ ପ୍ରଥମରୁ ପଶ୍ଚିମା ଛଡ଼ରେ ପ୍ରଭାବିତ ହୋଇଥିଲା। ତେବେ ପାଗ ଅନୁକୂଳ ହେବାରୁ ଲୋକଙ୍କର ନାହିଁ ନଥିବା ଗହଳି ଦେଖିବାକୁ ମିଳୁଛି। ମେଳାରେ ଲାଗିଛି 500ରୁ ଅଧିକ ଷ୍ଟଲ୍। 22ଟି ରାଜ୍ୟ ଏବଂ 10ଟି ଦେଶର ଅନେକ ବ୍ୟବସାୟୀ ମେଳାଇଛନ୍ତି ସେମାନଙ୍କର ପସରା। ବାଂଲାଦେଶର ଜମଦାନୀ ଶାଢ଼ୀ, ଆଫଗାନିସ୍ତାନର ଡ୍ରାଇ ଫ୍ରୁଟ୍ସ ଏବଂ ଦୁବାଇର ଅତର ସାଙ୍ଗକୁ ଭଳିକି ଭଳି ଚକୋଲେଟ୍ ଷ୍ଟଲ୍ରେ ଲୋକଙ୍କର ଭିଡ଼ ଲାଗୁଛି। ଏହାଛଡ଼ା ଘରକରଣା ଜିନିଷ ପୋଷାକ ପତ୍ର ସାଙ୍ଗକୁ ବଡ଼ ବଡ଼ କର୍ପୋରେଟ୍ ଷ୍ଟଲ୍ ବି ରହିଛି ମେଳାରେ। ଯେ ପ୍ରୋଜେକ୍ଟ ଦୁବାଇ ମେଡ୍ ଇନ୍ ଦୁବାଇ ଓନ୍ଲି ସାରା ଦୁବାଇ କା ପ୍ରୋଜେକ୍ଟ ହେ ଆପକୋ ମିଲେଗା 200 ସେ ଷ୍ଟାର୍ଟିଂ ହେ ଇସ୍କି 2000-10000 ତକ ମିଲେଗା ଆପକୋ ୟେ ଏସା 24 ଘଣ୍ଟେ ସ୍କିନ୍ ପର ରହେଗା 2 ଦିନ ଆପକେ କପଡୋ ପର ବୋ ଡିସପ୍ଲେ 16-17 ଘଣ୍ଟେ ତକ ଆପକେ କ୍ଲୋଜ୍ ପର ରହେଗା ଓର ୟେ 300 କା ଷ୍ଟାର୍ଟିଂ ହେ। ବିଜନେସ୍ ବହୁତ ବଢ଼ିଆ ଚାଲ ରହା, ପବ୍ଲିକ ବି ଏକଦମ ରସ ବହୁତ ଜବରଦସ୍ତ ହେ। ଫର୍ଷ୍ଟ ଟାଇମ୍ ଆଇ ଆମ କଟକ ମେ ବନ୍ନା ଭୁବନେଶ୍ୱର ଇଣ୍ଟରନ୍ୟାସନାଲ ଲଗାତେ ହେ। ସବ ପଞ୍ଜାବ ପଞ୍ଜାବ କା ପଞ୍ଜାବୀ ଚୁଡ଼ିଦାର ପସନ୍ଦ ତ ଆ ରହା ହେ ଲେକିନ ଅଭି ଖରିଦ କମ ରହେ ହେ। ରିସ୍ପନ୍ସ ଠିକ ଠିକ ହେ, ଜ୍ୟାଦା ଅଚ୍ଛା ନାହିଁ। ପ୍ରାଇସ କ୍ୟା ହେ? 1000 ଏନିୱାନ। ଆପଣ ଜାଣିଥିବେ କରୋନା ମହାମାରୀ ପାଇଁ 2 ବର୍ଷ ବନ୍ଦ ହେଇଯାଇଥିଲା। 10ଟି ଦେଶ ମାନେ ୱି ଆର୍ ମେଡ୍ ଇଟ୍ ଇଣ୍ଟରନ୍ୟାସନାଲ ମାନେ ଏଥର କଟକ ବୈଶାଖୀ ଆନ୍ତର୍ଜାତିକ ବାଣିଜ୍ୟ ମେଳା ହେଇଛି। ଟୋଟାଲ ନମ୍ବର ଅଫ୍ ଷ୍ଟଲ୍ ଯଦି ମୁଁ କହିବି 520ଟା ଟୋଟାଲ ଷ୍ଟଲ୍ ହେଇଛି। ପ୍ରତିଦିନ ଦିନ 3ଟାରୁ ରାତି 10ଟା ପର୍ଯ୍ୟନ୍ତ ମେଳା ଚାଲୁଥିବା ବେଳେ ଏପ୍ରିଲ 7 ତାରିଖ ପର୍ଯ୍ୟନ୍ତ ଚାଲିବ ବୈଶାଖୀ ମେଳା। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ ନ୍ୟୁଜ।